ଅମୃତଭଣ୍ଡା ଦେହ ପାଇଁ କେତେ ହିତକାରୀ ଏକଥା ତ ସମସ୍ତେ ଜାଣିଛନ୍ତି। ଅମୃତଭଣ୍ଡାରେ ଆପଣମାନେ ବହୁତ ପ୍ରକାର ରେସିପି ବନେଇ ଖାଇଥିବେ ନିଶ୍ଚିତ। ଆଜିର ଏ ବିନା ପିଆଜ ରସୁଣରେ ତିଆରି ଅମୃତଭଣ୍ଡାର ଟେଷ୍ଟି ରେସିପିକୁ ଥରେ ବନେଇକି ଖାଇଲା ପରେ ଆପଣମାନେ ବାରମ୍ବାର ଏହି ରେସିପିକୁ ବନେଇବା ପାଇଁ ଚାହିଁବେ। କମ୍ ସମୟରେ ବନିଯାଉଥିବା ଏହି ଅମୃତଭଣ୍ଡାର ଟେଷ୍ଟି ରେସିପିକୁ ଆପଣମାନେ ରୁଟି, ପରଟା, ଭାତ ସହ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପିଟି ଭଲ ଲାଗିବ। ନମସ୍କାର, ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ସ୍ପାଇସି କିଚେନ୍କୁ। ଆସନ୍ତୁ ଦେଖିବା ଅମୃତଭଣ୍ଡାର ସୁଆଦିଆ ରେସିପି ପାଇଁ ମୁଁ କ'ଣ ସବୁ ନେଇଛି। ଦେଖିପାରୁଥିବେ ଏଠି ମୁଁ ଅମୃତଭଣ୍ଡା ଏବଂ ଆଳୁକୁ କାଟିକି ରଖିଛି ଏବଂ ମସୁର ଡାଲିକୁ 4-5 ଚାମଚ ଧୋଇକି ରଖିଛି। ଆଳୁ ଏବଂ ଅମୃତଭଣ୍ଡାର ପିସେସ୍କୁ ବେଶୀ ବଡ଼ ରଖିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ। ମସଲା ପାଇଁ ମୁଁ 1 ଚାମଚ ଜିରା, 1 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା ଏବଂ ଖଣ୍ଡ ନଡ଼ିଆ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏସବୁକୁ ମିକ୍ସି ଜାର୍ରେ ଦେବା ଏବଂ ଗୋଟିଏ ଫାଇନ୍ ପେଷ୍ଟ କରିବା। ଆପଣଙ୍କୁ ଯଦି ଅଧିକ ଗ୍ରେଭି ପସନ୍ଦ ତ ମସଲାର କ୍ୱାଣ୍ଟିଟି ବଢ଼େଇ ପାରିବେ, ଆଉ ରାଗ ଯଦି ଅଧିକ ପସନ୍ଦ ଥିବ ତ ମୁଁ 2ଟା କଞ୍ଚା ଲଙ୍କା ନେଇଛି, ଆପଣମାନେ ଅଧିକ ବି ନେଇପାରିବେ। ରାଗ ଆପଣଙ୍କ ଟେଷ୍ଟ ମୁତାବକ ନେଇପାରିବେ। ଟମାଟୋ ବି ସେମିତି, ଯଦି ଅଧିକ ଖଟା ପସନ୍ଦ ଥିବ ତ ଟମାଟୋ ବି ଆଉ ଗୋଟେ ଆପଣମାନେ ନେଇପାରିବେ। ଏସବୁକୁ ଦେଇ ଗୋଟେ ଫାଇନ୍ ପେଷ୍ଟ କରିନେବା। ଆସନ୍ତୁ ଏବେ ଗ୍ୟାସ୍ ଲଗାଇ କରେଇ ବସେଇ ନେବା। କରେଇ ଗରମ ହେବା ପରେ 2-3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେବା ପରେ 1 ଚାମଚ ଜିରା ଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ 2ଟା ଶୁଖିଲା ଲଙ୍କା ସେଠାରେ ଦେଇଦେବା ଏବଂ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ 2ଟା ତେଜପତ୍ରକୁ ସେଠାରେ ଦେଇଦେବା। ଏସବୁ ଟିକେ ଭାଜି ହେଇଯିବା ପରେ କାଟିକି ରଖିଥିବା ଅମୃତଭଣ୍ଡା ଏବଂ ଆଳୁକୁ ଦେଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ଏବେ ପରିବାକୁ ଭଲ ଭାବରେ ଭାଜି ନେବା। ପରିବାକୁ 5ରୁ 6 ମିନିଟ୍ ଘଡ଼ଣି ଘଡ଼େଇ ଘଡ଼େଇ ଭାଜି ନେବା। ଅମୃତଭଣ୍ଡା ବି କଞ୍ଚା ଅଛି ଏବଂ ଆଳୁ ବି କଞ୍ଚା ଅଛି। ଘଡ଼େଇ ଘଡ଼େଇ ଭାଜିବା ଫଳରେ ଅମୃତଭଣ୍ଡା ଏବଂ ଆଳୁ ଭଲ ଭାବରେ ସିଝିପାରିବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅମୃତଭଣ୍ଡା ଏବଂ ଆଳୁକୁ ଭଲ ଭାବରେ ଭାଜିବା। ଅମୃତଭଣ୍ଡା ଏବଂ ଆଳୁ କଞ୍ଚା ପରିବା ଅଛି ତ ଭଲ ଭାବରେ ଘଡ଼ଣି ଘଡ଼େଇ ଘଡ଼େଇ ଭାଜିବା ଫଳରେ ଅମୃତଭଣ୍ଡା ଏବଂ ଆଳୁର କଲର୍ ମଧ୍ୟ ଚେଞ୍ଜ ହେବ ଏବଂ ଭଲ ଭାବରେ ଭାଜି ହେଇଯିବ। କିଛି ସମୟ 5ରୁ 6 ମିନିଟ୍ ଭାଜି ସାରିବା ପରେ ଦେଖିପାରୁଥିବେ ମୋ ଅମୃତଭଣ୍ଡା ଏବଂ ଆଳୁର କଲର୍ ଟିକେ ଚେଞ୍ଜ ହେଇଯାଇଛି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ପରିବା ଗୁଡ଼ିକ ଦେଖିପାରୁଥିବେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ମସୁର ଡାଲିକୁ ଧୋଇକି ରଖିଥିଲି, ସେ ମସୁର ଡାଲିକୁ ଏବେ ପରିବାରେ ଦେଇଦେବି ଏବଂ ମସୁର ଡାଲି ଏବଂ ପରିବାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବି। ଦେଖିପାରୁଥିବେ ପରିବା 30% ଭଲ ଭାବରେ ସିଝିଯାଇଛି। ଏହି ସମୟରେ ପେଷ୍ଟ କରି ରଖିଥିବା ମସଲାକୁ ପରିବା ଉପରେ ଦେଇ କଷିବା। ମସଲା ଦେଇ ଆକୁ ଭଲ ଭାବରେ ଗୋଳେଇ ନେବା। ଏହି ଷ୍ଟେଜ୍ରେ ମସଲାକୁ ଅଲଗା କଷିବାକୁ ପଡ଼ିବନି, ପରିବା ସହ କଷିଲେ ଗୋଟେ ଜାଗାରେ ହିଁ କାମ ହେଇଯିବ। ଏବେ ଅଳ୍ପ ଟିକିଏ ପାଣି ଦେଇ ପରିବାକୁ ଭଲ ଭାବରେ କଷି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ରଖି ପରିବାକୁ ଭଲ ଭାବରେ କଷି ନେବା। ପରିବା ଟିକିଏ କଷି ହେଇଗଲା ପରେ ଆମେ ସେଥିରେ ଏଡ଼୍ କରିବା 1/2 ଚାମଚ ହଳଦୀ ଗୁଣ୍ଡ ଏବଂ 1/2 ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ଦେଇପାରିବେ। ରାଗ ଯଦି ଅଧିକ ପସନ୍ଦ ଥିବ ତ ଅଧିକ ରାଗ ଦେଇପାରିବେ। ତାପରେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏହି ସମୟରେ ଆପଣଙ୍କୁ ଯଦି ଲାଗିବ ପରିବା ତଳୁ ଲାଗିଯାଉଛି ତ ଏଠାରେ ଗରମ ପାଣି କରିକି ରଖିଥିବେ, ଅଳ୍ପ ଅଳ୍ପ କରି ଦେବେ। ଥଣ୍ଡା ପାଣି ଆଦୌ ଦେବେନି, ନହେଲେ ପରିବା ଭଲସେ ଜମା ସିଝିବନି। ଘଡ଼ଣି ଘଡ଼େଇ ଘଡ଼େଇକି ମସଲା ପୁରା କଷିବେ, ପରିବା ପୁରା ଭଲ ଭାବରେ କଷି ହେଇଯିବ। ଆପଣମାନେ ଜମା ବି ଡରିବେନି। ଯଦି ପରିବା ତଳୁ ଲାଗିଯାଉଛି ତ ଗରମ ପାଣି କରିକି ରଖିଥିବେ, ଗରମ ପାଣିରୁ 2-3 ଚାମଚ ଦେଇକି ଭଲ ଭାବରେ ପରିବାକୁ କଷିବେ, ଯାହାଫଳରେ ପରିବା ଆମର ଭଲ ଭାବରେ ସିଝିବ। ଥଣ୍ଡା ପାଣି ଏଠି ଜମା ବ୍ୟବହାର କରିବେନି, ଗରମ ପାଣି ଦେଇକି ପରିବାକୁ କଷିବେ। ଏବେ ଆମେ ପରିବାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଦେଖିପାରୁଥିବେ 5ରୁ 6 ମିନିଟ୍ ପରେ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ 1 ଗ୍ଲାସ୍ ପାଣି ଏଡ଼୍ କରିଦେବା। ଗରମ ପାଣି ଦେବେ, ଥଣ୍ଡା ପାଣି ଆଦୌ ବ୍ୟବହାର କରିବେନି, ଯାହାଫଳରେ ପରିବା ସିଝି ପାରିବନି। ଗରମ ପାଣି ଦେବା ଫଳରେ ପରିବା ଭଲ ଭାବରେ ସିଝିବ ଏବଂ ଟେଷ୍ଟ ମଧ୍ୟ ଭଲ ଆସିବ। ଆଉ ତା ଛଡ଼ା ଅଧିକ ଟିକେ ପାଣି ଦେଇଥିବେ। ସବୁ ପରିବାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ଘୋଡ଼ଣୀ ଘୋଡ଼େଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ହେବା ପରେ ଦେଖିପାରୁଥିବେ ମୋ ପରିବା ଭଲ ଭାବରେ ସିଝିଯାଇଛି। ଏବେ ଦେଖିପାରୁଥିବେ ପରିବା ଏବଂ ଡାଲି ଭଲ ଭାବରେ ସିଝିଯାଇଛି। ଏହି ସମୟରେ ଆମେ 1 ଚାମଚ ଗରମ ମସଲା ଦେଇ ଭଲ ଭାବରେ ମିଶାଇଦେବା। ଗରମ ମସଲା ଦେବା ଦ୍ୱାରା ପରିବାରେ ଭଲ ବାସ୍ନା ଆସିଥାଏ ଏବଂ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଗରମ ମସଲା ଦେଇସାରିବା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖିପାରୁଥିବେ କନସିଷ୍ଟେନ୍ସି ମଧ୍ୟ ପୁରା ପରଫେକ୍ଟ ଅଛି। ଏହାକୁ ପୁରୀ, ପରଟା, ଭାତ ସହ ଖାଇବା ପାଇଁ ବହୁତ ଭଲ ଲାଗିବ। ରେଡ଼ି ହେଇଯାଇଛି ମୋର ଅମୃତଭଣ୍ଡାର ଟେଷ୍ଟି ରେସିପି। ଏବେ ରହିଲି, ଦେଖା ହେବ ଏକ ନୂଆ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।